ଓକିଲ ସଂଘରେ ଝୁଲୁଛି ତାଲା, ଅସ୍ଥାୟୀ ବାରଣ୍ଡାରେ ବସୁଛନ୍ତି ଓକିଲ। ବ୍ରହ୍ମପୁର ସହରର ମଧ୍ୟଭାଗରେ ରହିଛି ଗଞ୍ଜାମ ଜିଲ୍ଲା ଦରାଜଜଙ୍କର ଅଦାଲତ। କୋର୍ଟ ପରିସରରେ ଥିବା ଗଞ୍ଜାମ ଓକିଲ ସଂଘର ସତାୟୁ କୋଠାର ରୂପାନ୍ତରୀକରଣ ଲାଗି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି କ୍ରମେ ଦୁଇଟି ପ୍ରସ୍ତାବ ଦେଇଥିଲେ ଜିଲ୍ଲା ଦରାଜଜ। ସହରଠାରୁ 22 କିଲୋମିଟର ଦୂର ଲୌଡ଼ି ଗାଁଠାରେ 25 ଏକର ଜମିରେ ନୂଆ କୋର୍ଟ କ୍ୟାମ୍ପସ୍ ସ୍ଥାପନ ଓ କୋର୍ଟ ପରିସରରେ ଆନୁଷଙ୍ଗିକ ବ୍ୟବସ୍ଥା ଥାଇ 5 ମହଲା ବିଶିଷ୍ଟ କୋଠାରେ ମଡେଲ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ। ତେବେ ଅଦାଲତଙ୍କର ଦ୍ୱିତୀୟ ପ୍ରସ୍ତାବରେ ସଂଘ ରାଜି ହୋଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନଥିଲା, ଫଳରେ କୋଠା ରୂପାନ୍ତରୀକରଣ ପ୍ରସ୍ତାବକୁ ପ୍ରତ୍ୟାହାର କରିନେଇଥିଲେ ହାଇକୋର୍ଟ। ଏପଟେ ସଂଘର ପୁରୁଣା କୋଠାରେ ତାଲା ଝୁଲିଛି, ତେଣୁ କୋର୍ଟ ପରିସରରେ ଅସ୍ଥାୟୀ କ୍ୟାମ୍ପରେ ବସିବାକୁ ବାଧ୍ୟ ହେଉଛନ୍ତି ଓକିଲ ଓ ମହକିଲ। ତାଲା ପଡ଼ିବା ବାର୍ ଆସୋସିଏସନର ଉପର ଲାଇବ୍ରେରୀ ସେକ୍ସନରୁ କିଛି ଟିଣ ଜିଙ୍କ ସିଟ୍ କରାଯିବା, ଏ କଥା କାହାକୁ ଜଣା ନାହିଁ। ଇଏ ଅଗଣତାନ୍ତ୍ରିକ ମାଧ୍ୟମରେ କରାଯାଇଛି, ଯେଉଁଠିକି କୌଣସି କାଗଜପତ୍ର କିମ୍ବା କୌଣସି ନିର୍ଦ୍ଦିଷ୍ଟ ଅଥରିଟି ପାଖରୁ ଏପର୍ଯ୍ୟନ୍ତ କୌଣସି କାଗଜପତ୍ର ନାହିଁ। ଆମ ବାର୍ ଆସୋସିଏସନ ସେମିତି କିଛି ଲିଖିତ ପ୍ରତିଶ୍ରୁତି ଆସିନି ବୋଲି ଆମେ 2 ଦିନ ତଳେ RTI ମାଧ୍ୟମରେ ଜାଣିବାକୁ ପାଇଲୁ। ଯଦି କିଛି ଲିଖିତ ଆସିନି ବାର୍ ଆସୋସିଏସନ କାହିଁକି ଚାପି ପଡ଼ୁଛି, ଏକ ସନ୍ଦେହ ପ୍ରତ୍ୟେକ ଆଇନଜୀବୀଙ୍କ ମନରେ ଉଙ୍କି ମାରୁଛି, କିନ୍ତୁ କେହି କିଛି କହିପାରୁନାହାନ୍ତି। କାରଣ ଗୋଟେ ନିର୍ବାଚିତ ବଡି ଯେହେତୁ ଚାପି ପକାଇଛି, କିଛି ଥିବ ବୋଲି ଆମେ ଭାବୁଥିଲୁ, କିନ୍ତୁ ଅଦ୍ୟାବଧି ସେ ସମ୍ବନ୍ଧରେ RTI କିଛି ନାହିଁ। ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି ଓକିଲ ସଂଘ କୋଠାରେ ତାଲା ପଡ଼ିବା କାରଣ। ତାଲା ପକାଇବା ନେଇ ହାଇକୋର୍ଟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। କୋର୍ଟ ପରିସରରେ ଓକିଲ ସଂଘ ପାଇଁ ମଡେଲ ଜୁଡିସିଆଲ କମ୍ପ୍ଲେକ୍ସ ନିର୍ମାଣ ଲାଗି ହାଇକୋର୍ଟଙ୍କ ସହିତ ମୌଖିକ ଆଲୋଚନା ଚାଲିଛି, ସେଥିପାଇଁ ତାଲା ପଡ଼ିଥିବା କହିଛନ୍ତି ଓକିଲ ସଂଘର ନବନିର୍ବାଚିତ ସଭାପତି। ୧୮୦ ବର୍ଷର ପୁରାତନ ଗଞ୍ଜାମ ଓକିଲ ସଂଘରେ ଅଛନ୍ତି 2000ରୁ ଅଧିକ ଆଇନଜୀବୀ। ଏକ ଚତୁର୍ଥାଂଶ ଓକିଲଙ୍କୁ ଛାଡ଼ିଦେଲେ ଅନ୍ୟ ସଦସ୍ୟଙ୍କର ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନୁହେଁ, ତେଣୁ ସବୁ ବର୍ଗର ଓକିଲଙ୍କ ସ୍ଥିତିକୁ ଦୃଷ୍ଟିରେ ରଖି ସଂଘ ପଦକ୍ଷେପ ନେବା ଜରୁରୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଶାଙ୍କ ରିପୋର୍ଟ, କନକ ନ୍ୟୁଜ।